ଆଞ୍ଜନି ବାହାଦୁର ଆଉ ଲାଲ ବାବୁ ଲପଟେ ଥେ କିସକେ ଉପରେ ଲପଟେ ଥେ ଏ ପ୍ରଭା ଶଙ୍କର କୁ ମଲକିନ କେ ଉପରେ କ୍ୟା କରନେ ଗଏ ଥେ ବହା ପ୍ରଭା ଶଙ୍କର କେ ମଲକିନ ଓ ଟ୍ରାକ୍ଟର ମନା କରନେ ଗଏ ଟ୍ରାକ୍ଟର ମନା କରନେ ହଁ ତୋ ଫିର ଆପ କ୍ୟା ଦେଖେ ବହା ପେ ହମ ପାଣି ଲେନେ ଯବାଏ ତୁ ଦେଖେ ତୋ ଲୋକ ଲପଟେ ଥେ ତେ ରୋଡ ପର ହମ ଦେଖ ରହେ ହମ ନହିଁ ଗଏ ହମ ଲୋକ ଆଚ୍ଛା ବୋ ଲୋକ ଲପଟେ ଥେ ହଁ